ଏହି ଭିଡିଓଟି ସେହିମାନଙ୍କ ପାଇଁ ଯେଉଁମାନେ ଏକ୍ଜାମ ଦେବା ପାଇଁ ଡରୁଛନ୍ତି, ତ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ତୁମକୁ ଏକ୍ଜାମ ଦେବା ପାଇଁ ଡର ଲାଗେ, ସେହି ସମୟରେ ମନେ ପକେଇବ ତୁମ ବାପା ମାଙ୍କ ସରଳ ମୁହଁକୁ। ସେମାନେ କଣ ଭାବିବେ, ମୋ ପୁଅ ଏକ୍ଜାମ ଦେବା ପାଇଁ ଡରୁଛି, କାହିଁକି ନା ସେ ପଢିବା ଟାଇମରେ କିଛି ପଢି ନାହିଁ। ତୁମେ ଯେଉଁ ଟାଇମରେ ପରିଶ୍ରମ କରିବା କଥା ପରିଶ୍ରମ କରିନ, ସେଥିପାଇଁ ତୁମକୁ ଏକ୍ଜାମ ଦେବା ପାଇଁ ଡର ଲାଗୁଛି। ତୁମକୁ ଆଜି ନୁହେଁ ତ କାଲି ଏକ୍ଜାମର ସାମ୍ନା କରିବାକୁ ପଡିବ। ଏକ୍ଜାମ ହଲରେ ପୁରା କନଫିଡେନ୍ସ ସହ ଏକ୍ଜାମ ଆସିବ ନା ତୁମେ ଏକ୍ଜାମ ହଲକୁ ଯିବା ପାଇଁ ଡରିବ, ତ ତାର କାରଣ ଖାଲି ତୁମେ ନିଜେ, କାହିଁକି ନା ତୁମ ପାଖରେ ଟାଇମ ଥିଲା, ମୌକା ଥିଲା, ତୁମେ ପଢିପାରିଥାନ୍ତ। ତୁମକୁ ପଢାଇବା ପାଇଁ ଲୋକ ଥିଲେ, ବହି ଥିଲା ପଢିବା ପାଇଁ, ତୁମ ପାଖରେ ହୋଟେଲ ଥିଲା, ଟାଇମ ଟୁ ଟାଇମ ଖାଇବା ମିଳିଯାଉଥିଲା। ସେ ଖାଇବା ଦେବା ଆଉ କେହି ନିଏ, ସେ ତୁମର ମା, ଯିଏକି ତୁମକୁ ଗୋଟେ ୱେଟର ଭଳି ରୋଷେଇ କରି ଖାଇବା ଦେଉଥିଲା, ସେ ବି ବିନା ସ୍ୱାର୍ଥରେ, କାହିଁକି ନା ମୋ ପୁଅ ପାଠ ପଢୁଛି, ସେ ପାଠ ପଢିଲେ ଏକ୍ଜାମରେ ଭଲ ମାର୍କ ଆଣିବ। ହେଲେ ତୁମେ ଏକ୍ଜାମ ଦେବା ପାଇଁ ଡରୁଛ, ତାଙ୍କର କେତେ ମନ ଦୁଃଖ ହବ ତୁମ ପାଇଁ, କାହିଁକି ନା ତୁମେ ପାଠ ପଢିନାହ। ଏକ୍ଜାମର ପାହାଡ଼କୁ ଭାଙ୍ଗିବା ପାଇଁ ତୁମେ ଜ୍ଞାନର ଅସ୍ତ୍ର ପଢିନାହ। ତୁମ ଘର ଲୋକ ସେଥିପାଇଁ କିଛି କାମ କରିବାକୁ କହୁନଥିଲେ, କାହିଁକି ନା ତୁମେ ବହୁତ ଜ୍ଞାନ ଆହରଣ କରିବ, ତାଙ୍କଠାରୁ ଆହୁରି ଜ୍ଞାନୀ ହେଇ ଦେଖିବ। ତୁମ ପାଖରେ ଟାଇମ ଥିଲା, ତୁମେ ଜ୍ଞାନର ହତିଆର ବନିପାରିଥାନ୍ତ। ତୁମ ପାଖରେ ଟାଇମ ଥିଲା, ତୁମେ ଟପର ହେଇ ଦେଖିପାରିଥାନ୍ତ। ତୁମ ପାଖରେ ଟାଇମ ଥିଲା, ତୁମ ପ୍ୟାରେଣ୍ଟସ ମାନଙ୍କୁ ରାଜାରାଣୀ ଭଳି ପ୍ରାଉଡ୍ ଫିଲ୍ କରିପାରିଥାନ୍ତ, କାହିଁକି ନା ତୁମେ ଅଟକିଗଲ, ପଢିଲ ନାହିଁ। ଯେତେବେଳେ ଏକ୍ଜାମର ମାର୍କ ଆସି ତୁମ ହାତରେ ପଡିବ, ସେହି ସମୟରେ ଚିନ୍ତା କରିବ, କାସ୍ ଆଉ ଦୁଇ ମାର୍କ ଅଧିକ ହେଲେ ମୁଁ ମୋ ମନ ପସନ୍ଦର କଲେଜରେ ଆଡମିସନ କରିପାରିଥାନ୍ତି। ଯଦି ଏକ୍ଜାମର ମାର୍କ କମିଯିବା ପାଇଁ ତୁମେ କାନ୍ଦୁଛ, ତୁମର ବାପା ମା ବି କାନ୍ଦୁଛନ୍ତି, କିନ୍ତୁ ଖୁସିର କଥା ଏଇଟା କି ଏମିତି ହେଇପାରେ, କିନ୍ତୁ ଏବେ ହେଇନାହିଁ, କାହିଁକି ନା ଏବେ ପରିସ୍ଥିତି ତୁମ ହାତରେ ଅଛି, ଏକ୍ଜାମର ମଇଦାନକୁ ଯିବା ପାଇଁ ତୁମ ହାତରେ ସମୟ ଅଛି। ଆଉ ତୁମେ ସେହି ସମୟକୁ ନଷ୍ଟ ନକରି ନିଜକୁ ପ୍ରିପେୟାର କର ସେ ଏକ୍ଜାମ ଯୁଦ୍ଧରେ ଲଢିବା ପାଇଁ, ଏଇଟା ସେହି ସମୟ ନିଜକୁ ସୁଧାରିବା ପାଇଁ। ତୁମେ ତୁମ ସାଙ୍ଗରେ ଅଛ, ମନେ ପକାଉ ସେଦିନ କଥା, ଯେଉଁଦିନ ତୁମେ ଭଲସେ ପାଠ ପଢ଼ିଥିଲ, ସେଦିନ ତୁମକୁ କେତେ ସନ୍ତୁଷ୍ଟି ମିଳୁଥିଲା, ସେଦିନ ନିଜକୁ ନିଜେ କେତେ ପ୍ରାଉଡ୍ ଫିଲ୍ କରୁଥିଲ। ତୁମେ ଏବେ ଘରେ ଅଛ, ତୁମକୁ ସବୁ ସୁବିଧା ମିଳୁଛି ପାଠ ପଢିବା ପାଇଁ, ତୁମ ବାପା ମାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଲାଗିପଡ଼। ତୁମେ କେତେ ଭାଗ୍ୟବାନ, ତୁମେ ତୁମ ବାପା ମାଙ୍କୁ ଦେଖିପାରୁଛ, ସେମାନେ ତୁମେ ପାଖରେ ଅଛନ୍ତି, ତୁମେ କେତେ ଖୁସି ହବା କଥା, ତୁମକୁ ସବୁ ସୁବିଧା ମିଳୁଛି। ତୁମେ ହଷ୍ଟେଲ ଯିବ ପଢିବା ପାଇଁ, ତୁମର ମନଦେଖ ହଉଥିବ, ତୁମ ବାପା ମାଙ୍କର ବି ମନଦେଖ ହଉଥିବ। ପୁରୁଣା ଜମାନା ତ ପିଲାମାନଙ୍କୁ ଛୋଟବେଳେ ଗୁରୁକୁଳ ଛଡ଼ାଉଥିଲା ପଢିବା ପାଇଁ, ସେମାନେ ତାଙ୍କ ବାପା ମାଙ୍କୁ ଦେଖିପାରୁନଥିଲେ, ସେମାନେ ବହୁତ କଷ୍ଟରେ ପଡ଼ୁଥିଲେ, କିନ୍ତୁ ତୁମେ କେତେ ଭାଗ୍ୟବାନ, ତୁମ ପାଖରେ ମୋବାଇଲ ଅଛି, ତୁମେ ଭିଡ଼ିଓ କଲ୍ରେ ଦେଖିପାରିବ, ତୁମେ କଥା ହେଇପାରିବ। ଯେତେ ସବୁ ବଡ଼ ବଡ଼ ମହାନ ଲୋକ ଅଛନ୍ତି, ସେମାନେ ତାଙ୍କ ଲାଇଫରେ ଆଗରେ ଜ୍ଞାନ ଆହରଣ କରୁଥିଲେ, କେତେ ବହି ପଢୁଥିଲେ, ସେମାନେ କୌଣସି ଏକ୍ଜାମରେ ପଛମୁଚା ଦେଉନଥିଲେ, କୌଣସି ଜାଗାରେ ଡରୁନଥିଲେ। ତୁମେ ସେମିତି ପଢିବ, ଏକ୍ଜାମରେ ଟପର ହେଇ ଦେଖିବ, ଯେମିତି କୌଣସି ଏକ୍ଜାମକୁ ଆଉ ଡରିବ ନାହିଁ। ଯେପରି କାଲି ଗୋଟେ ବାପା ତା ପିଲାକୁ ପ୍ରେରଣା ଦେବ କି ଏମିତି ଗୋଟେ ମଣିଷ ଅଛି ଯିଏକି ତା ଲାଇଫରେ କୌଣସି ଏକ୍ଜାମକୁ ଡରୁନଥିଲା, ଚାଲ ସେଇ ଲୋକଙ୍କୁ ଦେଖା କରିବୁ, ତାକୁ ଜଣାଥିଲା କି କ'ଣ ତାକୁ ଆସେ ଆଉ କ'ଣ ନ ଆସେ, ଆଉ ଯେଉଁଟା ଆସୁନାହିଁ ସେଇଟା କେମିତି ଆସିବ, ଏକ୍ଜାମରେ ତାର ସମସ୍ୟାର ସମାଧାନ ବାହାର କରୁଥିଲେ। ଆହୁରି ବି ସେ କହିବେ, ସେ ଏମିତି ଗୋଟେ ମଣିଷ ଯିଏକି ସବୁ ଏକ୍ଜାମରେ ଟପର ହେଇଥିଲେ, ମୋର ବିଶ୍ୱାସ ଅଛି ତୁମେ ଆଉ ଏକ୍ଜାମକୁ ନ ଡରି ଏକ୍ଜାମରେ ଭଲ ମାର୍କ ଆଣିବ, ଆଉ ତୁମ ବାପା ମାଙ୍କ ମନକୁ ଖୁସି କରିଦେବ, ଆଉ ସବୁ ଏକ୍ଜାମରେ ଟପର ହେଇ ଦେଖିବ, ଆଉ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।